ଆଜି ହେଉଛି ଏପ୍ରିଲ ମାସ 17 ତାରିଖ। ଲୋକ ଘରୁ ବାହାରୁନାହାନ୍ତି ଦିନ 10ଟା ହେଲେ, କିନ୍ତୁ ଦେଖନ୍ତୁ କଟକର ରେଳବାଇ ଟ୍ରେନ୍ ଯାଉଥିବା ଗଳି ପାରେଶ୍ୱର ସାହି ଆଉ ଶିକରପୁର ଲାଗିଥିବା ଲୋକ ଦେଖନ୍ତୁ କେମିତି ନାହିଁ ନଥିବା ଅସୁବିଧା ହେଉଛନ୍ତି। ରାସ୍ତାରେ କେତେ ପାଣି, ରେଳବାଇ ଏହାର କିଛି ଦେଖାଶୁଣା କରୁନାହାନ୍ତି ନା, ରେଳବାଇ ଅଫିସର ଦିନେ ବି ଏପଟେ ଆସୁନାହାନ୍ତି। ଅଲଗା ଦିନରେ ପାଣି ତ ଏଠି ଫୁଲ୍ ହେଇଯାଏ, ଏପର୍ଯ୍ୟନ୍ତ ବୁଡ଼ିଯାଏ। ବର୍ତ୍ତମାନ ଦେଖନ୍ତୁ ଖରା ଦିନରେ କେତେ ପାଣି ଅଛି, ଦେଖନ୍ତୁ ଖରା ଦିନରେ କେତେ ପାଣି, ଦେଖନ୍ତୁ କୁଦୁଦିଆ ଖରା ଦିନ 2:00, 3:45 ହେଲାଣି, ବର୍ତ୍ତମାନ ଦେଖନ୍ତୁ କେତେ ପାଣି, ଦେଖନ୍ତୁ ଏପ୍ରିଲ ମାସରେ ଆଉ ଜୁନ ଜୁଲାଇ ଅଗଷ୍ଟରେ ଅଛି, ଏଠି ନାହିଁ ନଥିବା ଲୋକ ଯାଇପାରିବେନି 4-5 ଦିନ। ରେଳବାଇକୁ ଏତିକି ଅନୁରୋଧ, ଏଇଟାକୁ ଯେତେ ଶୀଘ୍ର ଆର ପୁନରୁଦ୍ଧାର କରିବା ପାଇଁ ଚେଷ୍ଟା କରନ୍ତୁ। ଦେଖନ୍ତୁ କେତେ ଜୋର ଚାଲିଛି ପାଣି, ଜୁନରେ ଯେତିକି ହେବ, ଯଦି ଏପ୍ରିଲ ମାସରେ ଯେତିକି ପାଣି ହେବ, ଜୁନ ଜୁଲାଇରେ କ'ଣ ହେବ ଆପଣ ଜାଣିପାରୁଥିବେ। ଦେଖନ୍ତୁ କେତେ ପାଣି, ଦେଖନ୍ତୁ ଗାଡ଼ି ଯାଉ, ଦେଖନ୍ତୁ ଦେଖନ୍ତୁ କେତେ ପାଣି ଅଛି। ଯଦି ଅପ୍ରେଲ ମାସରେ 17 ତାରିଖ ଯଦି ଏତେ ପାଣି ହେବ, ଜୁନ ଜୁଲାଇରେ କ'ଣ ହେବ ଆପଣ ଜାଣନ୍ତି, ଏତିକି କହି ରହୁଛି।